am tu. ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ବିଜେପିର ଜିଲ୍ଲା ସଭାପତି ମୟୂରଭଞ୍ଜ ବାରିପଦା। ପ୍ରଭୁ ମହାଦେବଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ମୟୂରଭଞ୍ଜବାସୀ ତଥା ମୁରୁଡ଼ାବାସୀଙ୍କର ମଙ୍ଗଳ ହେଉ, ଶୁଭ ହେଉ, ସମସ୍ତଙ୍କ ପାଇଁ ଆଶୀର୍ବାଦର ଦିନ ହେଉ। ଭୋଲେନାଥ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ ଏବଂ ଏ 2019 ବର୍ଷଟି ସମସ୍ତଙ୍କ ପାଇଁ ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି କରିବାରେ ସହାୟକ ହେଉ। ରାଜ୍ୟ ସରକାର ଗରିବ ଶ୍ରେଣୀର ଶ୍ରମିକମାନଙ୍କୁ 5 ଟଙ୍କାରେ ଆହାର ଯୋଗାଇ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନୂତନ ଗୃହ, ଟିଭି, ପାନୀୟ ଜଳ, ବିଦ୍ୟୁତ ଆଦି ଆହାର କେନ୍ଦ୍ରମାନଙ୍କରେ ସୁବିଧା କରାଯାଇଛି। କିନ୍ତୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସ୍ଥିତ ପ୍ରାଣୀ ଚିକିତ୍ସାଳୟ ପାର୍ଶ୍ୱରେ ଥିବା ଆହାର କେନ୍ଦ୍ରର ଚତୁଃପାର୍ଶ୍ୱରେ ଖାଲି ମଦ ବୋତଲ, ମଦ ପାଉଚ୍, ଅନ୍ୟାନ୍ୟ ସହିତ ଦୁର୍ଗନ୍ଧଯୁକ୍ତ ଆହାର କେନ୍ଦ୍ରକୁ ଦୂଷିତ କରୁଛି। ଏହି ଆହାର କେନ୍ଦ୍ର ଦୀର୍ଘ ବର୍ଷ ହେଲା ମଦୁଆଙ୍କ ପ୍ରାଦୁର୍ଭାବ ଯୋଗୁଁ ଆହାର କେନ୍ଦ୍ରର ଶ୍ରମିକମାନେ ଭୋଜନ ସମୟରେ ଦୁର୍ଗନ୍ଧ ହେଉଛି। ଏହି କେନ୍ଦ୍ର ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଅପରିଷ୍କାର ଓ ପରିବେଶ ଦୂଷିତ ହୋଇ ରହିଛି। ତତ୍ସହିତ ପ୍ରାଣୀ ଚିକିତ୍ସାଳୟ ନିକଟରେ ଥିବା ଅତିରିକ୍ତ ପ୍ରାଣୀ ଚିକିତ୍ସକଙ୍କ ବାସଭବନରେ ଏତାଦୃଶ ଅଟେ। ଏହି ପ୍ରାଣୀ ଚିକିତ୍ସାଳୟରେ 5 ଜଣ କର୍ମଚାରୀ ରହୁଥିବା ବେଳେ ଜଣେ କର୍ମଚାରୀଙ୍କ ବାସଭବନ ଆହାର କେନ୍ଦ୍ର ନିକଟରେ ରହିଛି। ସେଥିପାଇଁ ଦୁର୍ଗନ୍ଧଯୁକ୍ତ ହୋଇଥିଲେ ସୁଦ୍ଧା ପ୍ରାଣୀ ବିଭାଗ କିମ୍ବା ଆହାର କେନ୍ଦ୍ର କର୍ମଚାରୀମାନେ ଧ୍ୟାନ ଦେଇନଥିବାରୁ ଆହାର କେନ୍ଦ୍ର ପରିସରରେ ଦୂଷିତ ଦେଖାଯାଇଛି। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଆମ୍ ଟିଭି।